ମୋତେ ନ୍ୟାୟ ଦିଅନ୍ତୁ ନହେଲେ ନାଇଁ ମୋତେ ଟିକେ ବିଷ ଦିଅନ୍ତୁ। ମୋତେ ମୋ ସ୍ୱାମୀ ନ୍ୟାୟ ଦିଅନ୍ତୁ ନଚେତ ବିଷ ଦିଅନ୍ତୁ, ଏମିତି କିଛି କହି ଶ୍ୱଶୁର ଘର ଦୁଆର ମୁହଁରେ ବସିଛି ପିଙ୍କି। ତାର ଭୁଲ ଏତିକି ଯେ ସେ ଛୋଟ ଜାତିରେ ଜନ୍ମ ହୋଇଥିଲା ଆଉ ବଡ଼ ଜାତିରେ ପ୍ରେମ କରି ବାହା ହେଲା। ଦର କାଷ୍ଟ ମ୍ୟାରେଜ୍ ପାଇଁ ଏବେ ଶାଶୁ କହୁଛି ଜାତି ଝିଅ ମୋ ମୁଣ୍ଡରେ ଗୁଇଠା ମାରିଲେ ମୁଁ ସହିବି, କିନ୍ତୁ ତୁ ନୁହଁ। ଆଉ ମୋ ସ୍ୱାମୀଙ୍କର ମାନେ ମୋ ସ୍ୱାମୀ ଗୋଟେ ଥର ମୋ ସାଙ୍ଗରେ ଦେଖା କରେଇ ଦିଅ। ତାର ବଡ଼ ବାପା କହୁଛନ୍ତି କି ପଇସା ନେଇ ସାଇଟ୍ ହେଇଯା, ଆମେ ପୁଅକୁ ତ ସାମ୍ନାକୁ ଆଣିବୁନି। ଆଉ ପୋଲିସ ମାନଙ୍କୁ ଯେତେବେଳେ ମୁଁ ଖାରବେଳ ନଗର ଥାନାକୁ ଯାଉଛି କି ଆଜ୍ଞା ସେ ଘରେ ଅଛି ନା ସେ ଘରେ ଅଛି ବୋଲି ତମେ କେମିତି ଜାଣିଲ? ନାଇଁ ଆଜ୍ଞା, ମୁଁ ଘରକୁ ତାଙ୍କ ଘରକୁ ଯାଇଥିଲି, ସେ ଘରେ ଅଛି ବୋଲି ଦେଖିକି ଆସିଛି। ତ ତେଲ ପାଣି ଖର୍ଚ୍ଚ ଦିଅ, ତ ତେଲ ପାଣି ଖର୍ଚ୍ଚ ମୁଁ ତାଙ୍କୁ ପୋଲିସ ମାନଙ୍କୁ ତେଲ ପାଣି, ମୋ 6 ମାସ ହେଲା ମୋ ସ୍ୱାମୀ ଯାଇଛି, ମୁଁ ଖାଉନି ପିଉନି ଭିକାରୀ ଭଳିଆ ବୁଲୁଛି, ମୁଁ ଏଠି ପୋଲିସ ମାନଙ୍କୁ ତେଲ ପାଣି ଖର୍ଚ୍ଚ କେଉଁଠୁ ଆଣିକିନି ଦେବି? ଆଜ୍ଞା, ମୁଁ ଚାହୁଁଛି ମୋ ସ୍ୱାମୀ ମୋ ସାମ୍ନାକୁ ଆସନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ନାଇଁ ମୋତେ ଟିକେ ବିଷ ଦିଅନ୍ତୁ, ମୁଁ ସସମ୍ମାନର ସହ ଖାଇବି ତାଙ୍କ ହାତରୁ ବିଷ, କିନ୍ତୁ ମୁଁ ଆଉ ଲୋକ ଲଜ୍ଜା ମୁଁ ସହିପାରୁନି। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ବାଘମାରୀ ଗ୍ରାମରେ। ସେହି ଗ୍ରାମର ଅଶୋକ ଦାସ ନାମକ ଜଣେ ଯୁବକ ଅନୁଗୁଳର ପିଙ୍କି ବେହେରା ନାମ୍ନୀ ଜଣେ ଯୁବତୀଙ୍କୁ 7 ବର୍ଷ ତଳେ ବାହା ହୋଇ ଭୁବନେଶ୍ୱରରେ ରହୁଥିଲେ। ଗତ ଜୁନ 13 ତାରିଖରୁ ସେମାନଙ୍କ ସଂସାରରେ ଆରମ୍ଭ ହେଲା ଝଡ଼। ଅଶୋକ ପିଙ୍କିଙ୍କୁ ଛାଡ଼ି କୁଆଡ଼େ ପଳାଇଲେ, ସ୍ୱାମୀଙ୍କୁ ନପାଇ ଖାରବେଳ ନଗର ଥାନାରେ ଏତଲା ଦେଲେ ପିଙ୍କି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ଖୋଜି ଖୋଜି ଆସି ଅଶୋକର ଗ୍ରାମ ବାଘମାରୀରେ ପହଞ୍ଚିଲେ। ସେଠି କିନ୍ତୁ ସ୍ୱାମୀ ଘର ପରିବାର କବାଟ ବନ୍ଦ କରିଦେଲେ। ସେଠୁ ଫେରି ବାଘମାରୀ ଥାନାରେ ଗୁହାରି କଲେ ସେ, ସେଠୁ ମଧ୍ୟ ସେ ନିରାଶ ହେଲେ। ଏବେ କିଛି ସମାଜସେବୀଙ୍କ ସହାୟତାରେ ସ୍ୱାମୀ ଘର ଆଗରେ ବସିଛନ୍ତି। 7 ବର୍ଷ ତଳେ ଭଲପାଇ ବାହା ହୋଇଥିବା ସ୍ୱାମୀ ଆଜି ଜାତିଆଣ ଦେଖାଇ ସ୍ତ୍ରୀକୁ ଗ୍ରହଣ କରୁନାହିଁ। ଅନ୍ୟପକ୍ଷରେ ନ୍ୟାୟ ପାଇଁ ପିଙ୍କି ବେହେରା ଲଢ଼େଇ ଜାରି ରଖିଛି। ଯେତେବେଳେ 7 ବର୍ଷ ତଳେ ସାର୍ ପୁଅ ବାହା ହୋଇଥିଲା, ସେତେବେଳେ ଜାତି କୁଆଡ଼େ ଯାଇଥିଲା? ଏମାନେ ସମସ୍ତେ ଯାଇକି ତମେ ପୁଅ ଯେଉଁଠି ଭଡ଼ା ତାକୁ ରଖିଥିଲେ ସେଇଠି ସମସ୍ତେ ଯାଇକି ତମେ ତାଙ୍କ ଘରେ ରହୁଥିଲ, ସେତେବେଳେ ଜାତି କୁଆଡ଼େ ଯାଇଥିଲା? ଏବେ ଜାତି ବେଳେ ଆସୁଛି, 2ଟା ବେଳୁ ଆମେ ଆସିଲୁଣୁ, 2ଟା ବେଳେ କବାଟ ଖୋଲା ଥିଲା, ଆପଣ ବି ଘର ଦେଖାଇ ପାରନ୍ତି, କବାଟ ଖୋଲା ଥିଲା। ଆମେ 2:30, 2:45 ବେଳକୁ ଆମେ ଖାଇକି ରିଟର୍ନ କରିକି ଆସିଲା ବେଳକୁ ଦେଖିଲା ବେଳକୁ ଘରେ ତାଲା ପଡ଼ିଛି। ତା ବିଷୟରେ ଏତିକି ହିଁ ରହୁଛି, ସେଇ ଝିଅକୁ ନ୍ୟାୟ ମିଳୁ ଆଉ ତା ହଜବେଣ୍ଡକୁ ଡାକନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।